ଆଜି ହେଉଛି ରସଗୋଲା ଦିବସ। ସାରା ରାଜ୍ୟରେ ଆଜି ପାଳିତ ହେଉଛି ରସଗୋଲା ଦିବସ। ପ୍ରତିବର୍ଷ ନୀଳାଦ୍ରି ବିଜେ ତିଥିରେ ପାଳନ କରାଯାଇଥାଏ ଏହି ରସଗୋଲା ଦିବସ। ଦେଖିପାରୁଥିବେ ଯେ ଆଜି ହେଉଛି ନୀଳାଦ୍ରି ବିଜେ ଏବଂ ଆଜି ନବଦିନାତ୍ମକ ଲୀଳା ଖେଳା ସାରି ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ମଧ୍ୟ ଖୁଆଇଥାନ୍ତି। ଏ ନିଆରା ପରମ୍ପରା କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଦେଖିବା ପାଇଁ ମିଳିଥାଏ ଏବଂ ଦେଖିପାରୁଥିବେ ଯେ ସମ୍ବଲପୁରର ବର୍ତ୍ତମାନ ଆମେ ରହିଛୁ ଶ୍ୟାମ ସୁଇଟ୍ସରେ ଏବଂ ଏଠାରେ ରସଗୋଲା ଦିବସ ପାଇଁ ଆଜି ବେଶ ଭିଡ଼ ଲାଗି ରହିଛି। ଲୋକେ ଆସୁଛନ୍ତି ରସଗୋଲା କିଣିକି ମଧ୍ୟ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ରସଗୋଲା ଏବଂ ବିଭିନ୍ନ ପ୍ରକାର ମିଠା ଉପଲବ୍ଧ ହୋଇଥାଏ, କିନ୍ତୁ ଏବେ ବି ମିଠା ଭିତରେ ରାଜା ହେଉଛି ରସଗୋଲା। ଏବଂ ରସଗୋଲାର ଗୋଟେ ନିଆରା ଖାସିୟତ ରହିଛି ନିହାତି ଭାବରେ, ଦେଖିପାରୁଥିବେ ଯେ ରସଗୋଲା ମଧ୍ୟ ବନାଉଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଏବଂ ସିଧାସଳଖ ଭାବରେ ଦେଖିପାରୁଥିବେ ଯେ ଆଜି ରସଗୋଲା ଦିବସ, ସେଥିପାଇଁ ଦୋକାନରେ ଭିଡ଼ ଲାଗି ରହିଛି ଏବଂ ରସଗୋଲା ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ସେପଟେ ଯଦି ଦେଖିବା କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଚିତ୍ର, ଯେ ଦେଖିପାରୁଥିବେ କିଭଳି ଭାବରେ ରସଗୋଲା ପ୍ରସ୍ତୁତ ହୋଇ ରହିଛି ଏବଂ ଲୋକେ ଆସୁଛନ୍ତି ରସଗୋଲା ନେଇକି ଯାଉଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ରସଗୋଲା ଦିବସ ଦେଖୁଛୁ ବେଶ ଭିଡ଼ ଲାଗି ରହିଛି ଦୋକାନରେ ଏବଂ ପ୍ରତିବର୍ଷ ଆଜି ନୀଳାଦ୍ରି ବିଜେ ମଧ୍ୟ, କ'ଣ କହିବେ? ମୁଁ କହିବାକୁ ଚାହୁଁଛି ଏତିକି ଯେ ଆମ ଓଡ଼ିଶାବାସୀ ବହୁତ ଗର୍ବର ସହିତ କହିବା କଥା ଯେ ଆଜି ଆଜି ଦିନଟା ଯୋଉ ଅଛି ଆମ ରସଗୋଲା ଦିବସ ଯୋଉଟା କହୁଛୁ ଆମେ, ସେଇଟା ଆମେ ଗର୍ବର ସହିତ ରିପିଟ୍ କରୁଛୁ କହିବା କଥା ଯେ ଭାରତରେ ଓଡ଼ିଶା ଫାଷ୍ଟ ମାନେ ମିଠାଟା ଉଦ୍ଭାବନ କରିଛି, ଯେଉଁଟାକି ଗତ ବର୍ଷ ବଙ୍ଗାଲ ବାଲି ଡିମାଣ୍ଡ କରିଥିଲେ ଯେ ଆମେ ଫାଷ୍ଟ କରିଛୁ ବୋଲି, ଯେଉଁଟା ଆମ ଜଗନ୍ନାଥ ଯୋଉ ଅଛି ଭୋଗ ଲାଗୁଥିଲା ସେଟା ଜ୍ୱଳନ୍ତା ପ୍ରୁଫ୍ ମିଳୁଛି ଯେ ଆଜି ଆମେ ପ୍ରଥମ ଅଛୁ ଓଡ଼ିଶାବାସୀ। ନିହାତି ଭାବରେ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯାହା ରସଗୋଲାର ରହିଛି, ଆଉ କିଛି ମଧ୍ୟ ଦେଖିପାରୁଥିବେ ଗ୍ରାହକମାନେ ମଧ୍ୟ ଅଛନ୍ତି ଯେଉଁମାନେ ରସଗୋଲା କିଣିକି ନେଉଛନ୍ତି, କାହିଁକି ନା ଆଜି ହେଉଛି ରସଗୋଲା ଦିବସ କେବଳ ସମ୍ବଲପୁର ଜିଲ୍ଲାରେ କାହିଁକି, ଆଜି ସାରା ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଉଛି। ଆଜ୍ଞା, ରସଗୋଲା କିଣିକି ନେଉଛନ୍ତି ଆଜି ରସଗୋଲା ଦିବସ? ହେଉଛି ରସଗୋଲା ଦିବସ ଓଡ଼ିଶା ପାଇଁ, ଏଟା ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନବଦିନାତ୍ମକ ରଥଯାତ୍ରାରେ ମାସିକରୁ ବାହାରନ୍ତି ଆଉ ମା ଲକ୍ଷ୍ମୀଙ୍କୁ ଛାଡ଼ିକିରି ପଳାନ୍ତି ଆଉ ଆଜି ଫେରନ୍ତି ଶ୍ରୀମନ୍ଦିରକୁ। ଲକ୍ଷ୍ମୀଙ୍କ ପାଇଁ ପ୍ରଭୁ ଜଗନ୍ନାଥ ସେ ମିଠା ଆଣିକିରି ରସଗୋଲା ଆଣିକିରି ଆଜି ଖୁଆନ୍ତି ମା ଲକ୍ଷ୍ମୀଙ୍କୁ, ଆଉ ତାଙ୍କର ମନ ପ୍ରସନ୍ନ ହୁଏ ଲକ୍ଷ୍ମୀଙ୍କର। ତାପରେ ଦୁଇ ଜଣଙ୍କର ମିଳନ ହୁଏ, ତାପରେ ଲକ୍ଷ୍ମୀ ତାପରେ ବାଟ ଛାଡ଼ନ୍ତି ଶ୍ରୀମନ୍ଦିରକୁ ତେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ। ସେଥିପାଇଁ ଆଜି ଓଡ଼ିଶାରେ ପୁରପଲ୍ଲୀରେ ସବୁ ଜାଗାରେ ଆଜି ରସଗୋଲା ଦିବସ ପାଳନ କରାଯାଉଛି, ପ୍ରଭୁ ଜଗନ୍ନାଥଙ୍କ ଠାରେ ଆଜି ଭୋଗ ଲାଗି ହୁଏ। ସେଥିପାଇଁ ଆମେ ବହୁତ ଖୁସି ଆଉ ଆଜି ବି ଆମେ ଆସିଛୁ ଆଜି ନେବା ପାଇଁ ରସଗୋଲା ଆମ ସମ୍ବଲପୁର ଗୋବିନ୍ଦତଲା ସ୍ଥିତ ଶ୍ୟାମ ସୁଇଟ୍ସରୁ ବହୁତ ବଢିଆ ମିଳେ ଏଠି ରସଗୋଲା, ସେଥିପାଇଁ ଆମେ ଆସିଛୁ ଆଜି ରସଗୋଲା। ଧନ୍ୟବାଦ। ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ବିଭିନ୍ନ ଦୋକାନରେ ମିଠା ଦୋକାନରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଆମେ ବର୍ତ୍ତମାନ ସମୟରେ ଅଛୁ ଗୋବିନ୍ଦତଲାର ଶ୍ୟାମ ସୁଇଟ୍ସରେ ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଭାବରେ ଯେ ରସଗୋଲା ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଯେହେତୁ ଆଜି ରସଗୋଲା ଦିବସ ରହିଛି ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ, କାହିଁକିନା ଆଜି କୋଟି ଓଡ଼ିଆର ମୌଡ଼ମଣି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଆଜି ରସଗୋଲା ତାଙ୍କୁ ଖୁଆଇବେ ଏବଂ ତାଙ୍କର ମାନଭଞ୍ଜନ କରିବେ ଏବଂ ଏ ନିଆରା ପରମ୍ପରା କେବଳ ଉତ୍କଳୀୟ ସଂସ୍କୃତି ପରମ୍ପରାରେ ହିଁ ଦେଖିବା ପାଇଁ ମିଳିଥାଏ ଏବଂ ଦେଖିପାରୁଥିବେ ଯେ ଭଳିକି ଭଳି ମିଠା ଗୁଡ଼ିକ ରଖାଯାଇଛି ଏବଂ ଇଏ ସମ୍ବଲପୁର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଯେ ଆଜି ରସଗୋଲା ଦିବସ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ମାହୋଲ ଏବଂ ନିହାତି ଭାବରେ ଇଏ ଯୋଉ ଆପଣ ଆଜି ଦେଖୁଥିଲେ ଯେ ସମ୍ବଲପୁର ଜିଲ୍ଲାରୁ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ରସଗୋଲା ଦିବସ ସେଲିବ୍ରେସନ କରାଯାଉଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ସମୟରେ କାହିଁକିନା ଆଜି ରସଗୋଲା ଦିବସ, ଆଜି ନୀଳାଦ୍ରି ବିଜେ ମଧ୍ୟ ରହିଛି ଏବଂ ସେଥିପାଇଁ ରସଗୋଲା ଦୋକାନଗୁଡ଼ିକରେ ଭିଡ଼ ଦେଖିବା ପାଇଁ ମିଳୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ସୁଭାଷ ବାରିକ, ଅର୍ଗସ ନ୍ୟୁଜ।